ଦେଖୁଛନ୍ତି ତ କେତେ ଜୋରରେ ବର୍ଷା ହେଉଛି, ଆଉ ସିଏ ବି ଲଗାତାର କେତେ ଦିନ ଧରିକି। ଆମ ପାଖରେ ସିନା ଘର ଅଛି, ଘରେ ଖାଇବା ଅଛି, ତ ଆମର ଘରୁ କିଛି ଦିନ ପାଇଁ ବି ନ ବାହାରିଲେ ଚଳିବ। ହେଲେ ଏମାନଙ୍କ କଥା କେବେ ଭାବିଛନ୍ତି? ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ତ ଏଇ କଥା ଭାବିକି ବର୍ଷା ଟିକେ କମିଲା ପରେ କିଛି ଖାଇବା ଧରିକି ଆମେ ଘରୁ ବାହାରିଗଲୁ। କିଛି ଜାଗାରେ ପିଲାମାନେ ଓଦା ହେଇକି ଥିଲେ, କିଛି ରାସ୍ତାରେ ବୁଲୁଥିଲେ, କିଛି ଦୋକାନ ଆଗରେ ଖାଇବା କିଏ ଦବ ବୋଲିକି ଅନେଇକି ବସ। ଆଉ ଏଇ ବର୍ଷାରେ ମନ ପସନ୍ଦର ଖାଇବା ତ ଦୂର, ଖାଇବା ଯଦି ବି ମିଳିଗଲା, ସେଇଟା ବି ବହୁତ ବଡ଼ କଥା। ସେଇଥିରେ ବି ଲୋକମାନେ ତାଙ୍କ ଘର ଦୁଆର ପିଣ୍ଡାରେ ବି ତାଙ୍କୁ ବସିବାକୁ ଦେଉନାହାନ୍ତି। ସେଇଥିରେ ବି ତାଙ୍କ ବାଡ଼ିରେ ବାଡ଼ଉଥିବେ। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ଗୋଟେ ସ୍ତ୍ରୀ ଲୋକଟା କେମିତି ବାଡ଼ିରେ ତାଙ୍କୁ ବାଡ଼ଉଛି। ପିଣ୍ଡାରେ ବି ୟାଙ୍କୁ ବସିବାକୁ ଦେଉନି। ହଁ, ହେଇଥିବ ଏମିତି କିଛି ଶସ୍ତା ଜିନିଷରେ ସେ ତାଙ୍କ ପିଣ୍ଡା ବନେଇଛନ୍ତି। ଯଦି ଏମାନେ ବସିଯିବେ, ପୁଣି ଘୋରି ହେଇଯିବ। ଏମାନଙ୍କୁ ସିନା ରାସ୍ତାକୁ ପୁଣି ବର୍ଷାକୁ ଓହ୍ଲେଇ ଦେଲା ପରେ ଆରାମସେ ସକାଳେ ଶୋଇ ଉଠିକି ବାହାରିକି ଯିବେ ପୁଣି ମନ୍ଦିରରେ ପୂଜା କରିବାକୁ, ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ। ସେଇଟା କେମିତି କରିବେ ନହେଲେ? ଯଦି ଭଗବାନ ସବୁ ଦେଖୁଛନ୍ତି, ତାହେଲେ ଆମର ଏଇ କାମକୁ ବି ଭଗବାନ ଦେଖୁଛନ୍ତି। ଏଇ ବର୍ଷାରେ ଓଦା ହେଇକି ଗୋଟେ ଜୀବ ଯଦି ଆପଣଙ୍କ ଘର ଦୁଆର ବାହାରେ ଟିକେ ଆଶ୍ରୟ ନେଉଛି, ସେଇଥିରେ ଆପଣଙ୍କୁ କ'ଣ ଅସୁବିଧା ହେଉଛି? କିଛି ନହେଲେ ନାହିଁ, ଗୋଟେ ବିସ୍କିଟ୍ ପ୍ୟାକେଟ୍ କି ଗୋଟେ ରୁଟି ତ ଦେଇପାରିବେ। ଭଗବାନଙ୍କୁ ଆମ ପାଣିର କି ଆମ ଫଳର କିଛି ଆବଶ୍ୟକତା ନାହିଁ। ସେ ନିଜେ ସେଗୁଡ଼ା ଆମକୁ ଦେଇଛନ୍ତି। ତ ସେଗୁଡ଼ା ଆମେ ତାଙ୍କୁ କ'ଣ ଫେରଉଛୁ? ଯେଉଁଟା ଆମେ କରିପାରିବୁ, ଯିଏ ବେସାହାରା ଅଛି, ଯାହାକୁ ଦେଇପାରିବୁ, ସେଠି ତ ଆମେ ଦେଉନୁ। ଆଉ ଯାହାଙ୍କ ପାଖରେ ସବୁ ଅଛି, ଆମେ ତାଙ୍କୁ ନେଇକି ଢାଳି ଦେଉଛୁ। ଆଉ ଏଇଟାକୁ ଆପଣମାନେ କହୁଛନ୍ତି ପୂଜା।